ତୁମକୁ କେହି ନା କେହି ତ ନିହାତି ଇଗ୍ନୋର କରିଥିବେ, ଆଉ ଏବେ ବି କରୁଥିବେ ମଧ୍ୟ ଇଗ୍ନୋର। ଆଉ ତାର ରିଜନ୍ କ'ଣ, କୋଉଥିପାଇଁ ଲୋକମାନେ ତୁମକୁ ଇଗ୍ନୋର କରନ୍ତି, ଆଜି ମୁଁ କହିବି। କାହିଁକି ନା ସେ ଜିନିଷଟା ମୁଁ ବି ଜାଣିନଥାନ୍ତି। ସେଇ ଜିନିଷଟା ମୋ ସହିତ ବି ଯେତେବେଳେ ଘଟିଲା କି ମୁଁ ଭାବିଲି କି ଏଇ ଜିନିଷଟା ପ୍ରାୟ ସମସ୍ତଙ୍କ ସହିତ ନିହାତି ଘଟୁଥିବ ବୋଲିକି। ସତ ନା ନାହିଁ କି ଏଇଥିପାଇଁ, ଏଇ କାରଣ ଯୋଗୁଁ ଇଗ୍ନୋର କରୁଛନ୍ତି, ମୁଁ ଯୋଉଟା କହିବି ତମାନେ ସେଇଟା I Hope କି ରିଲେଟ୍ କରିପାରିବ। ମୁଁ ଭାବୁଛି କି ସେଇ ରିଜନ୍ ପାଇଁ ବୋଲିକି ଲୋକମାନେ ତମକୁ ଇଗ୍ନୋର କରନ୍ତି। ଏବେ ଯଦି ସମୟ ନାହିଁ ଭିଡ଼ିଓ ଦେଖିବା ପାଇଁ, ସେଭ୍ କରିକି ରଖିଥାଅ, ଯେତେବେଳେ ସମୟ ହବ ପୁଣି ଥରେ ଓପନ୍ କରିକି ଦେଖିବ ଭିଡ଼ିଓ। ଏବେ ମାନେ କ'ଣ, ଜଣଙ୍କର କାମରେ ଆମେ ଯେତେ ପର୍ଯ୍ୟନ୍ତ ଲାଗିଲେ, ହଁ ନା ନାଇଁ, ତାର ଯଦି କୌଣସି ଅସୁବିଧା ହେଲା, କୌଣସି ଏ ଟୁ ଜେଡ୍, ଆମେ ତା ପାଖରେ ସବୁବେଳେ ଏଭେଲେବୁଲ୍ ରହିଲେ, ତାର ଭଲ ମନ୍ଦ ସବୁ କିଛି ବୁଝିଲେ ଆମେ। କିନ୍ତୁ ଯେତେବେଳେ ସେ ଗୋଟେ ଭଲ ଷ୍ଟେପକୁ ପହଞ୍ଚିଲା, ଭଲ ଜାଗାକୁ ପହଞ୍ଚିଲା, ସବୁ କିଛି ସୁବିଧା ହେଇଗଲା, ଯେତେବେଳେ ଆମେ ତାର କିଛି କାମରେ ଆସିଲେ ନାହିଁ, ସେଇ ଟାଇମରେ ସେଇ ମଣିଷ ଆମକୁ ଇଗ୍ନୋର କରିବାରେ ଲାଗେ। ଆଉ ସେଇ ଜିନିଷଟା ନା ମୋ ସହିତ ହେଇଛି, ସେଇଥିପାଇଁ ମୁଁ ଆଜି ତମମାନଙ୍କୁ ଏଇ କଥାଟା ସେୟାର କରୁଛି। ମୁଁ ଯେତେବେଳେ ହେଲେ କାହା ସହିତ ହେଲେ ବି, ମାନେ ତାର ଅସୁବିଧା ସମୟରେ କି ଯାହା ହେଲେ ବି ମୁଁ ତା ସହିତ ଥିବି। କିନ୍ତୁ ଯେତେବେଳେ ତାର ସବୁ କିଛି ସୁବିଧା ହେଇଯିବ, ସେ ଗୋଟେ ଭଲ ଜାଗାକୁ ପହଞ୍ଚିବ, ଭଲ ଷ୍ଟେପରେ ରହିବ, ସେତେବେଳେ ସେ ମୋତେ ଇଗ୍ନୋର କଲା। ଆଉ ମୁଁ ଭାବୁଛି କି ଏଇଥିପାଇଁ ବୋଲିକି ଜଣଙ୍କର କାମ ସରିଗଲା ପରେ ଯେମିତି ସେ ସାଇଡ୍ କରିଦିଅନ୍ତି, ସେଇଥି ସେଇ ଗୋଟେ କାରଣ ଯୋଗୁଁ ଇଗ୍ନୋର କରନ୍ତି ଲୋକମାନେ। ଆମେ ସମସ୍ତଙ୍କ ସାମ୍ନାରେ ସବୁବେଳେ ଆଭେଲେବୁଲ୍ ରହୁଛେ, ତାଙ୍କ ସବୁ କାମରେ ଲାଗୁଛେ। ଯେତେବେଳେ ତାଙ୍କର କାମ ସବୁ କିଛି ସରିଯାଉଛି, ଠିକ୍ ସେତେବେଳେ ସେମାନେ ଆମକୁ ସାଇଡ୍ କରିଦେଉଛନ୍ତି। ହଁ ନା ନାଇଁ? ସତ ନା ମିଛ ନିହାତି ଜଣାଇବେ ମୁଁ।